ଯଦି କୌଣସି ମହିଳାମାନଙ୍କ କେସ୍ରେ ବା ଫିମେଲମାନଙ୍କ କେସ୍ରେ ଅନୟୁଜୁଆଲ୍ ବ୍ଲିଡ଼ିଂ ଦେଖା ହେଉଛି, ଅନୟୁଜୁଆଲ୍ ବ୍ଲିଡ଼ିଂ ମାନେ ଫିମେଲମାନଙ୍କର ନର୍ମାଲ ପିରିୟଡ଼ର ଡେଜ୍ ସାଇକେଲ ଡ୍ୟୁରେସନ୍ ହେଲା 21ରୁ 35 ଡେଜ୍। ଯଦି 35 ଡେଜ୍ରୁ ଅଧିକା ହେଉଛି କିମ୍ବା 21 days, 21 ଡେଜ୍ରୁ କମ୍ ହେଉଛି, that is called as unusual bleeding। ଯଦି ଆବନର୍ମାଲ ଭ୍ୟାଜାଇନାଲ୍ ବ୍ଲିଡ଼ିଂ ହେଉଛି, ତାମାନେ ଯଦି ଅଧିକ ଭଲ୍ୟୁମ୍ର ବ୍ଲଡ଼ ବ୍ଲିଡ଼ିଂ ହେଉଛି ବା କିମ୍ବା ଯଦି କମ୍ ଭଲ୍ୟୁମ୍ର ବ୍ଲିଡ଼ିଂ ହେଉଛି, କିମ୍ବା ଏଇ ଯେଉଁ ନର୍ମାଲ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଯେଉଁ 21ରୁ 35 ଡେଜ୍ ଅଛି, ତା ଭିତରେ ହେଇଯାଉଛି, ମାନେ 21 ଡେଜ୍ର କମ୍ରୁ ଯଦି ହେଇଯାଉଛି, କିମ୍ବା ଯଦି ପୋଷ୍ଟ ମେନୋପଜାଲ୍ ବ୍ଲିଡ଼ିଂ, ତାମାନେ ଯେଉଁ ସେଇ ମହିଳାଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ ଷ୍ଟପ୍ ହେଇଗଲାଣି, ମେନୋପଜ୍ ଆସିଗଲାଣି, ବନ୍ଦ ହେଇଗଲାଣି, କିନ୍ତୁ ତାପରେ ବି ଯଦି ତାଙ୍କର ଏଇଭଳିଆ ବ୍ଲିଡ଼ିଂ ହେଉଛି, ଭାଜାଇନାଲ୍ ବ୍ଲିଡ଼ିଂ, ତାହେଲେ ଏହା ସର୍ଭିକାଲ କ୍ୟାନ୍ସରର କାରଣ ହେଇଥାଇପାରେ। ସେଥିପାଇଁ ଧ୍ୟାନ ଦିଅନ୍ତୁ। ଆଉ ଯଦି କୌଣସି କପଲ୍ ଆଫ୍ଟର ଇଣ୍ଟରକୋର୍ସ ବା ଆଫ୍ଟର ସେକ୍ସ ଯଦି ସେମାନେ ପେନ୍ ଫିଲ୍ କରୁଛନ୍ତି, that is called dyspareunia, ତାହେଲେ ଏହା ମଧ୍ୟ ସର୍ଭିକାଲ କ୍ୟାନ୍ସରର କାରଣ ହେଇପାରେ। ଯଦି କନଷ୍ଟାଣ୍ଟଲି ପେଲଭିକ୍ ପେନ୍, ତାମାନେ ଅଣ୍ଟା, ଯଦି ଅଣ୍ଟା କିମ୍ବା ଲୋଅର ବ୍ୟାକ୍ ଯଦି କନଷ୍ଟାଣ୍ଟଲି, ପରସିଷ୍ଟେଣ୍ଟଲି ପେନ୍ ରହୁଛି, ଲାଗି ରହୁଛି ଯନ୍ତ୍ରଣା, ତାହେଲେ ବି ଏହା ସର୍ଭିକାଲ କ୍ୟାନ୍ସର ଯୋଗୁଁ ହେଇଥାଇପାରେ। କିମ୍ବା ଯଦି ୟୁରିନେସନ୍ ସମୟରେ, ପରିସ୍ରା କରିବା ସମୟରେ ଯଦି ଉକ୍ତ ମହିଳା ପେନ୍ ଫିଲ୍ କରୁଛନ୍ତି, ତାଙ୍କୁ ଯନ୍ତ୍ରଣା ହେଉଛି, ତାହେଲେ ଏହା ମଧ୍ୟ ସର୍ଭିକାଲ କ୍ୟାନ୍ସର ଯୋଗୁଁ ହେଇପାରେ। ସର୍ଭିକାଲ କ୍ୟାନ୍ସର ହେଉଛି ଗୋଟେ ଏମିତି କ୍ୟାନ୍ସର ଯାହାକି ମହିଳାମାନଙ୍କ ପାଖରେ ଦେଖାଯାଏ। ପ୍ରଥମେ ଆମେ ଜାଣିବା ସର୍ଭିକ୍ସ କ'ଣ। ଯେଉଁ ମହିଳାମାନଙ୍କର ଯେଉଁ ଜରାୟୁ ବା ୟୁଟେରସ୍ ଅଛି, ସେ ୟୁଟେରସ୍ର ଯେଉଁ ତଳ ଭାଗକୁ ଆମେ ସର୍ଭିକ୍ସ କହୁ। ସେ ସର୍ଭିକ୍ସରେ ଯଦି ସେଲ୍ ମାନେ ଆଟିପିକାଲି ଗ୍ରୋ କଲେ, ଯଦି ସେଲ୍ ମାନେ ଅନକଣ୍ଟ୍ରୋଲ ଭାବେ ଗ୍ରୋ କଲେ, that is called as cervical cancer। ତେଣୁ ଆଜିକାଲି ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍ ୱାଇଜ୍ ସର୍ଭିକାଲ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା ପାଇଁ ଭ୍ୟାକ୍ସିନ୍ ଆଭେଲେବୁଲ୍। ଦୟାକରି ସମସ୍ତେ ସେ ଭ୍ୟାକ୍ସିନ୍ ବିଷୟରେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ଭ୍ୟାକ୍ସିନ୍ର ସୁବିଧା ଗ୍ରହଣ କରନ୍ତୁ, ଯାହାଫଳରେ ଆମେ ସର୍ଭିକାଲ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା। ଧନ୍ୟବାଦ।